ଭଲ ଭଲ ଭିଡ଼ିଓ କରିକି ଛାଡ଼ିବି ତ ସମୟ ମିଳୁନି ନହେଲେ ବି ଲେଖା ଭଲ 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 ଭିଡ଼ିଓ କରିକି ଛାଡ଼ିବି ତ ସମୟ ମିଳୁନି ନହେଲେ ବି ଲେଖା ଦେଶୀ ପୁସ୍ତକରେ କଲିଜା ବି ଅଛି, ଲେଗ୍ ପିସ୍ ଅଛି। ଗାଁରେ କୋଉ ମଟନରେ ଆଳୁ ପଡେ, ମଟନ ତରକାରୀ ମଟନ ତରକାରୀରେ ଆଳୁ ବି ପଡେ। ବିନା ଆଳୁରେ ମଟନ ତରକାରୀ ନୁହଁ। ଗୋଟେ ବଡ଼ ବଡ଼ ସ୍ପେଶାଲ ଚିଙ୍ଗୁଡ଼ି ଆମର ସରି ବି ଗଲା ତାହେଲେ ନେଇକି ଟିକେ ଟାଇମ୍ କରୁଛି ଗ୍ରୀନ୍ ମଟର ପଡ଼ି ମସ୍ତ ଚିଙ୍ଗୁଡ଼ି ଝୋଳ ଅଛି। ପୁରା ଚିଙ୍ଗୁଡ଼ି ପୁରା ଆମର ଛଣା ହେଇକି ରଖା ହେଇଛି ନା। ପୁରା ମାଛ ପିସ୍ ଅଛି, ପୁରା ଭଲ ପିସ୍। ଚୁନା ମାଛ ଚିଙ୍ଗୁଡ଼ି ବି ଅଛି। ଚାଲ ଟେଷ୍ଟ କରିବା ଚିଙ୍ଗୁଡ଼ି। ପୁରା ଗୋଡ଼ା ଚିଙ୍ଗୁଡ଼ି ହେଲା। କ'ଣ କୋଉ ଚିଙ୍ଗୁଡ଼ି କ'ଣ ଏଇଟା ଜାନ ଭାଇ? ଗୋଡ଼ା ଚିଙ୍ଗୁଡ଼ି ପୁରା ସ୍ପେଶାଲ ଚିଙ୍ଗୁଡ଼ି। ସାଇଜ୍ ଦେଖନ୍ତୁ ମସ୍ତ ଲାଗିବ। ତା ସାଙ୍ଗରେ ଅଛି ଆମର ଉଷୁନା ଭାତ, ସାଲାଡ଼, ଆଳୁ ଚୋଖା। ଏବେ ଟେଷ୍ଟ କରିବା ଗୋଡ଼ା ଚିଙ୍ଗୁଡ଼ି ମାଛ ସାଙ୍ଗରେ ଉଷୁନା ଭାତ।